ରଶ୍ମିରେଖା ମ୍ୟାଡ଼ାମ୍ କ'ଣ ରିଆକ୍ସନ୍ ଦେବେ? ଇଏ ଆଗରୁ ମହିଳା ଶିଶୁ ଡେସ୍କ ଅଛି, ସିଏ ତ ଇଫେକ୍ଟ କେମିତି କାମ କରିପାରୁନି, ଏ ସ୍ପେଶିଆଲ ୱିଙ୍ଗ୍ କ'ଣ, ୟାଦ୍ୱାରା ମହିଳା ଶିଶୁ ସୁରକ୍ଷା ହେଇପାରିବ କି? ରଶ୍ମିରେଖା ମ୍ୟାଡ଼ାମ୍ ନମସ୍କାର। ଦେଖନ୍ତୁ, ମହିଳା ଆଉ ଶିଶୁ ଡେସ୍କ କେବଳ ଲୋକ ଦେଖାଣିଆ ନହେଲେ ଆଉ କିଛି ନୁହେଁ। ଓଡ଼ିଶା ଲୋକଙ୍କ ମନରେ ଗୋଟେ ଭ୍ରମ ସୃଷ୍ଟି କରିବା ପାଇଁ ନବୀନ ବାବୁ ଗୋଟେ ସ୍ପେଶିଆଲ ୱିନ୍ କରେ କଣ, ଏବେ ବି ମନରେ ପ୍ରଶ୍ନ ସୃଷ୍ଟି ହଉଛି। ଯେତେବେଳେ ଆପଣ ଦେଖନ୍ତୁ, ଗୋଟେ ସୁପ୍ରିମ କୋର୍ଟର ଗାଇଡଲାଇନ୍ସ ଅନୁସାରେ, ଅର୍ଡର ଡିରେକ୍ସନ ଅନୁସାରେ ଆମର ପ୍ରତି 3-4 ବର୍ଷ ବ୍ୟବଧାନରେ ନୂଆ ନୂଆ ବିଲ୍ଡିଂ ସବୁ ଥାନା ମାନଙ୍କରେ ତିଆରି ହେଇଥିଲା। ଏସବୁ କଣ ପାଇଁ ତିଆରି ହେଇଥିଲା ନା, ମହିଳା ଶିଶୁ ଅବ୍ୟଥନ କକ୍ଷ ହିସାବରେ ହେଇଥିଲା, ଏଠି ଆପଣଙ୍କର ଲେଡି ଅଫିସର ମାନେ ନିଯୁକ୍ତି ହେଇଥିଲେ, ତାହା କେତେ ଦୂର କାର୍ଯ୍ୟକାରୀ ହେଲା। ପୁଣି ଏବେ ଗୋଟେ କହୁଛନ୍ତି କଣ ସ୍ପେଶିଆଲ ୱିଙ୍ଗ, ଇଏ କଣ ପାଇଁ ନା, ଏଇ ଯୋଉ ଓଡ଼ିଶାରେ ବର୍ତ୍ତମାନ ଯୋଉ ଜନ ଅସନ୍ତୋଷ ଜାରି ହେଇଛି, ଗୋଟେ ଗୋଟେ ଲୋକଙ୍କର ଗୋଟେ ବହୁତ ଜୋରରେ ଗୋଟେ ଅସନ୍ତୋଷ ଭାବ ପ୍ରକାଶ ହେଇଛି, ଆକୁ ଡାଇଭର୍ଟ କରିବା ପାଇଁ ନବୀନ ବାବୁ ଗୋଟେ ସ୍ପେଶିଆଲ ୱିଙ୍ଗ ଗୋଟେ କଣ ଗୋଟେ ଯୋଜନା ଆରମ୍ଭ କରିଛନ୍ତି, ନହେଲେ ଆଉ କିଛି ନୁହେଁ ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ 537 ଥାନାରେ ବି ତ ମହିଳା ଶିଶୁ ଡେସ୍କ ଅଛି। ଏଇ ଯୋଉ ଆପଣ ଦେଖନ୍ତୁ, ବର୍ତ୍ତମାନର NCRB ରିପୋର୍ଟ କୁ ଯଦି ଆପଣ ତନଖିବେ, ଓଡ଼ିଶା ହଉଛି ପ୍ରଥମ ରାଜ୍ୟ, ବର୍ତ୍ତମାନ ଓଡ଼ିଶା ହଉଛି ଏମିତି ଗୋଟେ ରାଜ୍ୟ ଯୋଉଠି ବର୍ତ୍ତମାନ 2019ର ଆପଣ ଦେଖିବେ 23,283 ମାମଲା ବର୍ତ୍ତମାନ ନାରୀ ନିର୍ଯାତନା ମାମଲା ପଡିକି ଅଛି। 2018ରେ 20,264 ମାମଲା ପଡିକି ରହିଥିଲା, ଆଉ 2019ର ଯୌନ ଶୋଷଣ ମାମଲାରେ 1298 କେସ୍ ପଡିକି ରହିଛି। ବର୍ତ୍ତମାନ ରାଜ୍ୟ ସରକାର କାହିଁକି ଏମିତି ଧୂଆମାଣ ନବୀନ ବାବୁ ଏମିତି ଦେଉଛନ୍ତି ମହିଳାମାନଙ୍କୁ, ମହିଳାମାନଙ୍କୁ କାହିଁକି ଲଲିପପ୍ ଧରଉଛନ୍ତି? ବର୍ତ୍ତମାନ ଆପଣ ଦେଖିବେ ଖୋଦ ଗୃହ ବିଭାଗରେ କେତେ ପରସେଣ୍ଟ ମହିଳା ଆଜି କର୍ମଚାରୀ ଅଛନ୍ତି। ଏସବୁ ଜିନିଷକୁ ଯଦି ଦେଖାଯାଏ, ତାହେଲେ କେବଳ ନବୀନ ବାବୁଙ୍କର 20 ବର୍ଷର ଶାସନ କାଳ ଭିତରେ କେବଳ ମହିଳାମାନଙ୍କୁ ସେ ଲଲିପପ୍ ଧରେଇଛନ୍ତି, ମହିଳାମାନଙ୍କ ମନରେ ଭ୍ରମ ସୃଷ୍ଟି କରିଛନ୍ତି, ନହେଲେ ଆଉ କିଛି ନୁହେଁ ଆଜ୍ଞା। କାହିଁକି ଆମ ରାଜ୍ୟ କାହିଁକି କୁହନ୍ତୁ କୁହନ୍ତୁ ରଶ୍ମିରେଖା ମ୍ୟାଡ଼ାମ କୁହନ୍ତୁ, କାହିଁକି ଆମ ରାଜ୍ୟରେ ଆଜି କାହିଁକି ମହିଳାମାନେ ଆଜି ନିର୍ଯାତିତ ହେଇ ଅଛନ୍ତି? କଣ ପାଇଁକି କୌଣସି ସୁବିଧା? ଆଜି ତ ଏଇ ମହିଳା ଭୋଟ ବ୍ୟାଙ୍କ ଆଧାରରେ, ମହିଳାମାନଙ୍କ ଆଧାରରେ ଆଜି ନବୀନ ବାବୁ ମୁଖ୍ୟମନ୍ତ୍ରୀ ବସିଛନ୍ତି, ଗାଦିରେ ବସିଛନ୍ତି ଏଇ ମହିଳାମାନଙ୍କ ଭୋଟ ବ୍ୟାଙ୍କରେ। ତାହେଲେ ମହିଳାମାନେ କାହିଁକି ନିର୍ଯାତିତ ହଉଛନ୍ତି? ମହିଳାଙ୍କର ସୁରକ୍ଷା ସମ୍ମାନ ଦେବାର ଧୂଆଁବାଣ କାହିଁକି ନବୀନ ବାବୁ ବର୍ତ୍ତମାନ ଦେଖାଉଛନ୍ତି? କାରଣ ମହିଳା ସୁରକ୍ଷା ହଉଛି ସବୁଠାରୁ ବଡ଼ ପ୍ରସଙ୍ଗ। ବର୍ତ୍ତମାନ 5 ବର୍ଷ ଭିତରେ 37,000 ଶିଶୁ ନିଖୋଜ ହେଲେଣି, ଇଏ ଶିଶୁ ଗଲେ କୁଆଡ଼େ? ଇଏ ହଉଛି ସବୁଠାରୁ ବଡ଼ ପ୍ରସଙ୍ଗ।